Good morning, everybody. Namaskar. I am Professor Devashish Sota, astrologer, vastuvid, and philosopher. Aji swabhiman upare kichhi kahibi. Abhiman nuho, swabhiman. Self ego. Ego bhi di prakar. One is self ego. Second is negative ego. Self ego is good. Swabhiman artha nije anyathu sahajya nanei sabu bale banchibar prayas kariba jette kashta hale bi loan na kariba runa na kariba ba bahut kam runa kariba jodi atyant avashyak pade କାହାଠୁ କିଛି ମିଛରେ ଠକିକି ନେବା ନାହିଁ, ଏହାକୁ କହନ୍ତି ସ୍ୱାଭିମାନ ସହ ବଞ୍ଚିବା। ଯେତେ କଷ୍ଟ ହେଲେ ବି ସେମାନେ ସବୁବେଳେ ଉପରକୁ ସ୍ମାଇଲ୍ କରୁଥିବେ, ବିଲକୁଲ ଜଣେଇ ଦେବେନି ତାଙ୍କର କଷ୍ଟ। ଦେ ଲୁକ୍ ଚିୟରଫୁଲ ଏଭ୍ରି ମୋମେଣ୍ଟ। ଲୁହ କୋହ ଦୁଃଖ କୋହ ଯେତେ ଅଛି ସବୁ, ଆମର ଲୁଚିକି ଯଦି ବି ଅଛି କିଛି ଦୁଃଖ, ତାକୁ ବହୁତ ସୁନ୍ଦର ଭାବରେ ହସ ମଧ୍ୟରେ ଚାପିକି ରଖିଥାନ୍ତି ସେମାନେ ସ୍ୱାଭିମାନୀ। ସେଲ୍ଫ ଇଗୋ ବହୁତ ଭଲ, କିନ୍ତୁ ନେଗେଟିଭ ଇଗୋ ହେଉଛି ଡେଞ୍ଜରସ୍। ସବୁ ଭଲ ଗୁଣକୁ ନଷ୍ଟ କରିଦିଏ ଆମର ନେଗେଟିଭ ଇଗୋ। ସ୍ୱାଭିମାନ ଉପରେ ଗୋଟିଏ ଏକ୍ଜାମ୍ପଲ୍ କହିବି, ଇଟ୍ସ ଏ ଫ୍ୟାକ୍ଟ। ଲାଷ୍ଟ ୱିକ୍ ମୁଁ ଯେତେବେଳେ ସକାଳ 7:10 ଗଲି ମର୍ଣ୍ଣିଂ ୱାକ୍, ଜଣେ ବୃଦ୍ଧ ବ୍ୟକ୍ତି ହ୍ୱିଲ୍ ଚେୟାରରେ ବସିଥାନ୍ତି, ଭିକାରୀ ଜଣେ, ସେ ଗୋଟିଏ ଉଠାଣି ପାର ହେଉଛନ୍ତି ବହୁତ କଷ୍ଟରେ। ମୁଁ ଟିକିଏ ହାତ ଲଗାଇଦେଲି, ସେ ମନା କଲେ, ତଥାପି ମୋତେ ଭଲ ଲାଗିଲାନି। ଯେହେତୁ ଉଠାଇ ପାରୁନଥାନ୍ତି, ମୁଁ ଟିକିଏ ଫର 10 ସେକେଣ୍ଡ ମୁଁ ଟିକିଏ ଟିକିଏ ଠେଲି ନେଇଗଲି ତାଙ୍କୁ। ସେ ମୋତେ ନମସ୍କାର କଲେ, କହିଲେ ଆଉ ଦରକାର ନାହିଁ, ମୁଁ ନିଜେ କରିଦେବି। ତଥାପି ଦେଖିଲି ସେ କଷ୍ଟ ହଉ ପଛେ ନିଜେ ଚକଟାକୁ ଗଡ଼େଇବାକୁ ଚେଷ୍ଟା କରି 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 ଆଗେଇ ଗଲେ, ପଛକୁ ଚାହିଁଲେ। ସେ ପଛକୁ ଚାହିଁବା ହିଁ ମୋ ପାଇଁ ଗୋଟେ ବ୍ଲେସିଂ, ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ଏଇଟା। ମୋର କିଛି ତ ନାହିଁ, ତାଙ୍କର ଏ ସ୍ୱାଭିମାନଟି ଅଛି। ଏ ସ୍ୱାଭିମାନ ବହୁତ ବଡ଼ କଥା, ମଣିଷର ଭାଲ୍ୟୁକୁ ବହୁତ ବଡ଼ କରିଦିଏ, ମଣିଷକୁ ମହାମାନବରେ ପରିଣତ କରିପାରେ। ଭୌତିକ ସୁଖ ନଥାଉ, ମ୍ୟାଟେରିଆଲିଷ୍ଟିକ ଲକ୍ଜୁରୀ ପାଇଁ କିଛି ନଥାଉ, ତଥାକଥିତ ସୁଖ ସୁବିଧା ନଥାଉ, କିନ୍ତୁ ସ୍ୱାଭିମାନ ଯଦି ଅଛି ଅନନ୍ୟତାର ପରିଚୟ ମିଳେ। ଛୋଟବେଳେ ସେମିତି ମୋର ଗୋଟିଏ ଜୋତା ଛିଡ଼ିଗଲା, ଛୋଟ ଛୋଟ ଆସୁଥିଲି ଘୁଷୁରି ଘୁଷୁରି ସେ ଜୋତାଟାକୁ ଲୁଚେଇକି ଚେଷ୍ଟା କରିକି, ଘରେ ଆସିଲା ପରେ ବହୁତ ବିରକ୍ତ ଲାଗିଲା, ଚିଡ଼ଚିଡ଼ି ହେଲି। ତାପରେ ଟିକିଏ ଖାଇକି ମୁଁ ଖେଳିବାକୁ ପଳେଇଲି। ଭଗବାନ ଗୋଟେ ପ୍ରୁଫ୍ ଦେଲେ, ଯେଉଁ ବାଁ ଗୋଡ଼ଟି ମୋର ଜୋତାଟା ଟିକିଏ ଛିଡ଼ି ଯାଇଥିଲା, ମୁଁ ଦେଖିଲି ଜଣଙ୍କର ବାଁ ଗୋଡ଼ ହିଁ ନାହିଁ, ସାଙ୍ଗେ ସାଙ୍ଗେ ପ୍ରୁଫ୍ ଦେଇଦେଲେ ଭଗବାନ। ପୁଣି ସ୍ଥିର ଚିତ୍ତ ମୁଁ ହେଇଗଲି, କ'ଣ ଜୋତାଟା ଛିଡ଼ିଗଲା ବୋଲି ଏମିତି ହେଉଥିଲି, ତାର ଗୋଡ଼ ହିଁ ନାହିଁ। ଆଉ ଗୋଟିଏ କେସ୍ ମୋ ଜୀବନରେ ହେଇଥିଲା, ଥରେ ମୋର ଗୋଡ଼ ବିନ୍ଧୁଥିଲା ବୋଲି ଗୋଟେ ଖେଳ ହେବାର ଥିଲା, ମୋତେ ସିଲେକ୍ଟ କଲେନି ସ୍କୁଲ ଲେଭେଲରେ କ୍ରିକେଟ ପାଇଁ। ମୋର ମନେ ଅଛି ଏବେ ବି, 9ମ ଶ୍ରେଣୀ ପଢ଼ୁଥାଏ, ବହୁତ ମନ ଦୁଃଖ ହେଲା। ତାପରେ ମୁଁ ଟିକିଏ ମନ୍ଦିର ଗଲି, ସେଦିନ ରବିବାର ଥାଏ, ଦେଖିଲି ସେଠି ଜଣେ ବୁଢ଼ା ଲୋକ ବସିଛନ୍ତି, ଘୋଡ଼େଇ ହେଇ ବସିଛନ୍ତି, ସେ କୁଆଡ଼େ ଉଠିପାରୁନାହାନ୍ତି। ମୁଁ ବି ଭାବିଲି କାହିଁକି ସେ ସେମିତି ମନ୍ଦିର ଗଲାବେଳକୁ ସେଇଠି ବସିଛନ୍ତି, ଆସିଲାବେଳକୁ ସେଇଠି ବସିଛନ୍ତି, ମନ୍ଦିରରେ ବି ଟିକିଏ ସମୟ ବସିଲେ ସେ ବସିଛନ୍ତି। ଟିକିଏ ସମୟ ପରେ ପବନଟା ହେଲା, ଉଡ଼ିଗଲା ତାଙ୍କର ଯେଉଁ ଶାଲ୍ଟା, ଟିକିଏ ଉଠିଗଲା ଗୋଡ଼ ଉପରୁ, ଦେଖିଲି ତାଙ୍କର ଗୋଡ଼ ଦୁଇଟା ନାହିଁ।
ଏତେ ଦୁଃଖ, ଏତେ ଯନ୍ତ୍ରଣା ମୋତେ ଲାଗିଲା। ମୋତେ ପୁଣି ଭଗବାନ ପ୍ରୁଫ ଦେଇଦେଲେ, ତୋର ଗୋଡ଼ ଟିକେ ବିନ୍ଧୁଛି ବୋଲି ତୁ ଏତେ ମନ ଦୁଃଖ କରୁଛୁ, ତାର ତ ଗୋଡ଼ ଦୁଇଟା ହିଁ ନାହିଁ। ଇଜିଣ୍ଟ ଇଟ୍ ଏ ସ୍ଲାପ୍ ଅନ୍ ମାଇ ଫେସ୍। ସବୁକିଛି ତ କହିଦେଲେ ଭଗବାନ, ଖାଲି ମୋ କଥା ନୁହଁ, ଏମିତି ଅଜସ୍ର ଉଦାହରଣ ଅଛି। ମୋର କ'ଣ ସମସ୍ତଙ୍କର ଅଛି କହିବି, ଆପଣମାନଙ୍କର ବି ଥିବ ମନେ ପକାଇଲେ, ବା ଆପଣ ଯେଉଁ ପଛକୁ ଯଦି ମନେ ପକାଇବେ, ରିୱାଇଣ୍ଡ କରିବେ ଲାଇଫକୁ, ସବୁ ଆଗକୁ ପଳାଇ ଆସିବ, ଜାଣିପାରିବେ ମୁଁ ଏତିକି ବୁଝିଛି ଯେ ଭଗବାନ ପ୍ରତି ମୁହୂର୍ତ୍ତରେ ଆମକୁ ଉଦାହରଣ ମାଧ୍ୟମରେ ବୁଝାଉଛନ୍ତି, କିଛି କହିବାକୁ ଚାହୁଁଛନ୍ତି, କିଛି ଆଶ୍ୱାସନା ଦେଉଛନ୍ତି। ହୁଏତ ଆମେ ବୁଝିପାରୁନି ସେ ମୋମେଣ୍ଟରେ, ସେଥିପାଇଁ ଏତେ ଦୁଃଖ କରୁଛେ। ଆସନ୍ତୁ ଛୋଟ ଛୋଟ କଥା ବୁଝି ଆଗକୁ ଚାଲିବା, ଆଡ଼ଜଷ୍ଟମେଣ୍ଟ କରିବା। ଅନ୍ୟମାନେ ଆମ ପାଇଁ ନକଲେ ବି ଆମେ ଅନ୍ୟମାନଙ୍କ ପାଇଁ କରିବା। ଅନ୍ୟମାନେ ମହାନ ନୁହନ୍ତୁ, ଆମେ ନିଜକୁ ମହାନ କରି ଗଢ଼ି ତୋଳିବାକୁ ଚେଷ୍ଟା କରିବା, ଆରମ୍ଭ କରିବା। ଏତିକି ହିଁ ଯଥେଷ୍ଟ ହେବ। ଆଉ ସବୁବେଳେ ସ୍ୱାଭିମାନଙ୍କୁ, ବା ସ୍ୱାଭିମାନ ଯେଉଁ ଆମର ଅଛି, ତାକୁ ବଞ୍ଚେଇକି ରଖିବା, କେବେ ହାରିଯିବାନି। ଏହା ହିଁ ହେବ ଆମର ପ୍ରକୃତ ସଚେତନତା, ଜୀବନ ଦର୍ଶନର ପ୍ରକୃତ ମାନେ ଆମେ ବୁଝିପାରିବା ଧୀରେ ଧୀରେ। ଥ୍ୟାଙ୍କ ୟୁ ଏଭ୍ରିବଡ଼ି, ଆଜି ପାଇଁ ଏତିକି। ୱାଚ୍ ମାଇ ନେକ୍ସଟ ଭିଡ଼ିଓ। ଥ୍ୟାଙ୍କ ୟୁ ଏଗେନ୍ ଫର୍ ଅଲ୍ ମାଇ ଲିସ୍ନର୍ସ, ଭିୱର୍ସ ଆଣ୍ଡ ସବସ୍କ୍ରାଇବର୍ସ। ପ୍ଲିଜ୍ ଲାଇକ୍, ଶେୟାର ଆଣ୍ଡ ସବସ୍କ୍ରାଇବ୍ ମୋର୍ ଆଣ୍ଡ ମୋର୍। ହ୍ୟାଭ୍ ଏ ଗୁଡ୍ ଡେ। ଥ୍ୟାଙ୍କ ୟୁ।